କିଛି ଲୋକ ଯେଉଁମାନେ କି ମୋଠୁ ଦୂରେଇ ଯାଇଛନ୍ତି, ମୋ ପାଖରେ ରହିନାହାନ୍ତି, ସେମାନଙ୍କର ମନ୍ଦ ଉଦ୍ଦେଶ୍ୟ କୁଚକ୍ର କାର୍ଯ୍ୟକ୍ରମ, ଏବଂ ସେମାନେ ଏଟାକୁ ଜାଣିବୁଝି କରି ଫଟୋ ଉଠାଇ ସେ ଫଟୋକୁ ଆଜି ସମାଜରେ ଇଏ କରୁଛନ୍ତି। ମୋ ପୁଅ ଠାକୁର ବୋଲି କେବେ ମୁଁ କହିନାହିଁ, କି ଗୋଟେ ପ୍ରଚାର ମାଧ୍ୟମରେ ଡାଇରେକ୍ଟ ଲୋକଙ୍କୁ କହିନାହିଁ। ଯେହେତୁ ମୁଁ ଆଧ୍ୟାତ୍ମିକ ପ୍ରବଚନ ଦେଉଛି, ମୋ ପରିବାରର ସମସ୍ତ ସଦସ୍ୟକୁ ସମସ୍ତେ ସମ୍ମାନ କରନ୍ତି, ଏବଂ ଆଧ୍ୟାତ୍ମିକ ପରମ୍ପରାରେ ଗୁରୁ ଶିଷ୍ୟର ସମ୍ପର୍କ ଏବଂ ସଂସାରରେ ଆଧ୍ୟାତ୍ମିକ ଗୁରୁ ଲଘୁର ସମ୍ପର୍କ ରହିଛି। ଯେହେତୁ ମୁଁ ବିଶ୍ୱରେ ଏବଂ ଭାରତରେ ଭାଗବତ କଥା କରେ, ମୋତେ ବହୁତ ଲୋକ ମାନନ୍ତି, ମୋ ପରିବାରକୁ ମାନନ୍ତି, ମୋ ପୁଅକୁ ବି ମାନନ୍ତି, ସମ୍ମାନ ବି କରନ୍ତି, ଏବଂ ଆମର ସନାତନ ଧର୍ମ ପରମ୍ପରା ଅନୁସାରେ ମଧ୍ୟ ସେମାନେ ଆମକୁ ନିଜର ଗୁରୁ ଭଳି ବିବେଚନା କରନ୍ତି ଭାରତବର୍ଷରେ ଏବଂ ଆମରି ଦେଶରେ। ଇଏ ପରମ୍ପରା ଆଜିର ନୁହେଁ, ଏ ପରମ୍ପରା ବହୁତ ବର୍ଷ ମାନେ ଯୁଗ ଆରମ୍ଭରୁ ଚାଲିଛି। ଗୁରୁ ଏବଂ ଗୁରୁଜନ ଏବଂ ଆଧ୍ୟାତ୍ମିକ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ଲୋକ ସମ୍ମାନ କରନ୍ତି, ସେ ହିସାବରେ ସମ୍ମାନ କରନ୍ତି। ତେଣୁକରି ଇଏ ଯେଉଁ ଫଟୋ ବାବଦରେ କୌଣସି ଭୁଲ ନାହିଁ, ଇଏ ହେଉଛି ଗୋଟାଏ କୁଚକ୍ର କରାହେଇକି ତୁଳସୀ ରଖାଯାଇ ଫଟୋ ଉଠା ହେଇଛି, ଏବଂ ଏଭଳି କାମ ଯେଉଁ କରିଛନ୍ତି, ଯେହେତୁ ମୁଁ ଘରେ ରୁହେ ନାହିଁ, ମୁଁ ଏ ଜିନିଷ ବିଷୟରେ ଅବଗତ ନୁହେଁ। ମୁଁ କେବେ ବି ପୂଜା କରିନାହିଁ କି କରୁନାହିଁ, କି ତା'ର ଯେଉଁମାନେ କହୁଛନ୍ତି ସେମାନେ ମୋର କେଉଁଠି ମୋ ପୁଅକୁ ମୁଁ ପୂଜା କରୁଛି, କେଉଁଠି ଫୁଲ ଦେଉଛି, କେଉଁଠି ତୁଳସୀ ଦେଉଛି, ଏଗୁଡ଼ା ସବୁ ଯଦି ପ୍ରମାଣ କରନ୍ତେ ଭଲ ହୁଅନ୍ତା। ମୁଁ ଆଜ୍ଞା ସେ କାମ କରିନାହିଁ କି କରୁନାହିଁ କି କରିବି ନାହିଁ। ମୁଁ ଜଣେ ବ୍ରାହ୍ମଣ, ମୁଁ ଧର୍ମ ନୀତି ଶାସ୍ତ୍ର ବିଷୟରେ ଭଲ ଭାବରେ ଠାକୁରଙ୍କ ଦେହରୁ ଜାଣିଛି, ସେଇ ଅନୁସାରେ ମୁଁ କର୍ମ କରୁଛି, ଏବଂ ଧର୍ମ ପ୍ରଚାର ସଂସ୍କାର ପ୍ରଚାର ଜଗନ୍ନାଥ ସଂସ୍କୃତିକୁ ପ୍ରଚାର କରିବା ପାଇଁ ସାରା ବିଶ୍ୱରେ ମୁଁ କାମ କରୁଛି। ମୁଁ ପ୍ରଥମ ଓଡ଼ିଆ ଲୋକ ଯାହାକି ସଂସ୍କୃତି ଟିଭିରେ, ଯାହା ଭାରତବର୍ଷର ସବୁଠୁ ବଡ଼ ଆଧ୍ୟାତ୍ମିକ ଚ୍ୟାନେଲ ଆସ୍ଥା ସଂସ୍କୃତି, ଏଭଳି ବଡ଼ ବଡ଼ ଚ୍ୟାନେଲରେ ମୁଁ ଜଗନ୍ନାଥ ସଂସ୍କୃତିକୁ ପ୍ରଚାର କରିଛି, କରୁଛି ମଧ୍ୟ। ତେଣୁକରି ମୋର ଜଗନ୍ନାଥଙ୍କ ଚରଣ କମଳରେ ପୁନର୍ବାର ପ୍ରଣାମ କରୁଛି, ନ୍ୟାୟ ମଧ୍ୟ ଜଗନ୍ନାଥଙ୍କୁ ମାଗୁଛି, ସେଇ ଜଗନ୍ନାଥ ନ୍ୟାୟ କରିବେ। ଯେଉଁ କୁଚକ୍ରୀମାନେ ଏସବୁ କାମ କରିଛନ୍ତି, ଆଜି ନହେଲେ ଏ କଥା ଆଇନ ସ୍ତରକୁ ଯାଇସାରିଛି, ଏବଂ କାଲି ମଧ୍ୟ ଆଇନ ସ୍ତରରେ ବିଚାର ହେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।